ମା ପଣ୍ଡିତ କେତେବେଳେ ପହଞ୍ଚିବେ ବୋଲି କହିଛନ୍ତି? ଆଜ୍ଞା ବାବା, ପଣ୍ଡିତ ଏବେ ଆସି ପହଞ୍ଚିଯିବେ। ନାରାୟଣ ନମସ୍କୃତ ନରୋତ୍ତମ ଦେବୀଙ୍କ ସରସ୍ୱତୀ ଆସନ୍ତୁ। ଗୋଟେ ଜରୁରୀ କାମ ଥିଲା ତ, ଆସୁ ଆସୁ 10 ମିନିଟ୍ ଡେରି ହେଇଗଲା। ବସନ୍ତୁ। ଶୁଣି ବହୁତ ଦୁଃଖ ଲାଗିଲା, ହେଲେ କ'ଣ କରିବା, ସମସ୍ତଙ୍କୁ ଦିନ ନା ଦିନେ ଯିବାକୁ ପଡ଼ିବ। ପଣ୍ଡିତ, ଆପଣଙ୍କୁ ଆମେ ଏଥିପାଇଁ ଡକେଇ ପଠେଇଥିଲୁ ଯେ ଆମେ ପିଲାମାନେ ରୀତିନୀତି ବିଷୟରେ କିଛି ଜାଣିନାହୁଁ, କେମିତି କ'ଣ ସବୁ କରିବାକୁ ପଡ଼ିବ ଆପଣ ଟିକେ ବତେଇ ଦିଅନ୍ତୁ। ଏବେ ତ ଅସ୍ଥି ରଖି ପଣା ପାଣି ଦିଆଯିବ, ଜ୍ଞାନ୍ତିମାନଙ୍କ ପାଇଁ ବାହାର ପାକ ନିଷିଦ୍ଧ, ଘରେ କେବଳ ବେଳିକିଆ, 10 ଦିନରେ ପରିବାର ଲୋକ ଶୁଦ୍ଧି ହେବେ, 11 ଦିନରେ ବ୍ରାହ୍ମଣ ଭୋଜନ ଆଉ ମହାପ୍ରସାଦ ସେବନ ହେବ। କେତେ ବ୍ରାହ୍ମଣ ବରଣୀ କରିବେ ଆଉ କେତେ ଦକ୍ଷିଣା ଦେବେ ସେଟା ଆପଣ ନିଷ୍ପତ୍ତି ନେବେ, କିଛି ବାଧ୍ୟବାଧକତା ନାହିଁ। ଆପଣ ମହାପ୍ରସାଦ ସେବନରେ କେତେଜଣ ବନ୍ଧୁ ସମ୍ପର୍କୀୟଙ୍କୁ ଡାକିବେ ତାହାର ଗୋଟେ ତାଲିକା କରିନେବେ ଆଉ ସେଇ ଅନୁସାରେ ବ୍ୟବସ୍ଥା କରିବେ। ଏକାଦଶ ପରେ ଦ୍ୱାଦଶରେ ଘରେ ବାରପତ୍ର ପଶିବ, ସେଦିନ ଘରୁ କେହି କୁଆଡ଼େ ଯାଆନ୍ତି ନାହିଁ। 13 ଦିନ ପରେ ବାସ୍ ସମସ୍ତେ ଶୁଦ୍ଧ। ଠିକ୍ ଅଛି ପଣ୍ଡିତ, ଏବେ 10 ଆଉ 11 ପାଇଁ କ'ଣ ସବୁ ଦରକାର ମୋତେ ଗୋଟେ ଲିଷ୍ଟ ଦେଇଦିଅନ୍ତୁ, ମୁଁ ସବୁ ଯୋଗାଡ଼ କରିଦେବି। ଶ୍ୟାମକୁ ବି ଡାକ, ସେ ତ କର୍ମ ଧରିବ ନା। ବାବା, ଶ୍ୟାମ ଭାଇ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି, ଟିକେ ରେଷ୍ଟ ନେଉଛନ୍ତି। ମୁଁ ତ ପଣ୍ଡିତଙ୍କଠୁ ସବୁ ବୁଝିନେଲି, ଶ୍ୟାମ ଭାଇଙ୍କୁ କହିଦେବି। ଏଥର ମୋତେ ବିଦାୟ ଦିଅନ୍ତୁ। ଉଦ୍ଭବ ବାବୁ, ମୁଁ କାଲି ଆପଣଙ୍କୁ ଲିଷ୍ଟଟା ଦେଇଦେବି। ଠିକ୍ ଅଛି। ମା ଗୁଞ୍ଜନ, ଏଇ ଶ୍ୟାମର ସ୍ତ୍ରୀ? ହଁ ବାବା, ସେ ତ କାବ୍ୟ ଭଳି ଲାଗୁଛି। ତମେ ତାଙ୍କ ସାଙ୍ଗରେ କଥା ହେଇଛ? ଏବେ ତ କଥା ହେଇନି, କିନ୍ତୁ ଠିକ୍ ସମୟରେ ନିଶ୍ଚୟ କଥା ହେବି। ଆଉ ତମ ମା, ସିଏ କାହିଁ? ମୁଁ ତ ତାଙ୍କୁ ଦେଖୁନି। ବାବା, ଆପଣ କିଛି ପାଇଁ ବି ବ୍ୟସ୍ତ ହୁଅନ୍ତିନି, ମା ତାଙ୍କ ରୁମ୍ରେ ଅଛନ୍ତି। ଠିକ୍ ଅଛି। ଶ୍ୟାମର ସ୍ତ୍ରୀ କାବ୍ୟ ଭଳି ଦେଖାଯାଉଥିଲା, ସେ କାବ୍ୟ ନା? ମୋତେ ତ ସେଇଆ ଲାଗୁଛି, ତା ସାଙ୍ଗରେ କଥା ହେଲେ ଜଣାପଡ଼ିବ। ଏସବୁ କ'ଣ ହେଇଯାଉଛି ସମୁଦ୍ରୀ? ସେପଟେ ମୋହନ ଭାଇ ହଠାତ୍ ଚାଲିଯିବାକୁ ଏ କାବ୍ୟ ବହୁ ସାଜି ଘରକୁ ଆସିଗଲା, କିଛି କିଛି ଶୁଭ ଲକ୍ଷଣ ଦେଖାଯାଉନି ସମୁଦ୍ରୀ। ଏବେ ମୋ ସଂସାରର କ'ଣ ହବ, ଆମେ ତ ବର୍ବାଦ ହେଇଯିବୁ, ସେ ଝିଅ ଆମକୁ ଶାନ୍ତିରେ ରଖେଇ ଦବନି। ଯେଉଁଭଳି ବଦମାସ, ସେ ନିଶ୍ଚୟ ଆମଠୁ ପ୍ରତିଶୋଧ ନେବାକୁ ଚାହିଁବ, ଆଉ ସେ ପୁଣି ଏମିତି ସମୟରେ ଏମିତି ପରିଚୟ ନେଇ ଆସିଛି ଯେ ଆମେ ତାକୁ ବାହାର ବି କରିଦେଇପାରିବୁନି। ଆପଣ ଆଉ ଏମିତି ବ୍ୟସ୍ତ ହେଲେ କ'ଣ ହବ ସମୁଦୁନି? ପରିସ୍ଥିତି ଯାହା ବି ହଉ ନା କାହିଁକି, ସବୁକୁ ଧୈର୍ଯ୍ୟ ଧରି ମୁକାବିଲା କରିବାକୁ ହବ। ଭଗବାନ ଯଦି ବିପଦ ଦେଇଛନ୍ତି, ତା ପାଇଁ ଉପାୟ ବି ରଖିଥିବେ, ଆପଣ ବ୍ୟସ୍ତ ହୁଅନ୍ତୁନି। ସମୁଦିତ ଆସିଗଲେଣି, ଏବେ ମୋତେ ବିଦାୟ ଦିଅନ୍ତୁ, ସେପଟେ ଘରେ କ'ଣ ହେଲା ଯାଇକି ଦେଖିବାକୁ ପଡ଼ିବ। ଆସୁଥିବେ ସମୁଦୁଣୀ? ହଉ, ଆପଣ ବ୍ୟସ୍ତ ହୁଅନ୍ତୁନି, ଦେଖିବା କେଉଁ ପାଣି କୁଆଡ଼କୁ ଯାଉଛି। ଆସୁଛି ସମୁଦୁଣୀ, କିଛି ବି ଦରକାର ହେଲେ ନିଶ୍ଚୟ କହିବେ। ନମସ୍କାର। ଏବେ ସମୁଦ୍ରୀଙ୍କ ସାଙ୍ଗରେ ସେଇ କଥା ହଉଥିଲି, ଇଏ ତ ବଡ଼ ବିପଦ ଲାଗୁଛି। କାବ୍ୟ କଥା କହୁଛ? ହଁ। ଆମ ହାତରେ କ'ଣ ଅଛି, ଯାହା ହବାର ଥିଲା ହେଇଛି, ଆଉ ଯାହା ହବାକୁ ଅଛି ହବ, ଆମେ କିଛି କରିପାରିବାନି।
ଆଉ ସେ ଝିଅଟା ଯଦି ସତରେ ବି କାବ୍ୟା ହେଇଥାଏ ଆମେ ତାକୁ ଘରୁ ବାହାରେ ବି କରିପାରିବା। ତାହେଲେ କ'ଣ ହବ? ଚୁପଚାପ ଖାଲି ଦେଖିବା କଥା। ଆଗ ଦେଖ ସେ କ'ଣ କରୁଛି, ତାର ଉଦ୍ଦେଶ୍ୟ କ'ଣ, ସବୁ ବିଷୟ ଠିକ୍ ଠାକ୍ ବୁଝି ସାରିଲା ପରେ ତାପରେ ଯାଇ ଆମକୁ ଯାହା କରିବାକୁ ପଡ଼ିବ। ଚାହିଁ ବସିଲେ ଲେଡ଼ିଗୁଡ଼ା ଯଦି କହଣୀକୁ ବହିଯାଏ। ତମେ ଯାହା କୁହ, ମୋତେ ଭାରି ଡର ଲାଗୁଛି। ଉଦ୍ଭବ, ଗୁଞ୍ଜନ ସିନା ବାବାଙ୍କୁ ସମ୍ଭାଳି ଦେଲେ ବାବା ହୁଏତ ମାଆକୁ ବୁଝେଇ ଦେବେ, କିନ୍ତୁ କେତେ ଦିନ? ସେ ଝିଅ ଯେଉଁ ପ୍ଲାନ୍ କରି ଏଠିକି ଆସିଛି, ମୋତେ ତା ମତଲବ ଜମାରୁ ଠିକ୍ ଲାଗୁନି। ମୁଁ ଭାବୁଛି ଆମେ କାବ୍ୟା ବିଷୟରେ ସବୁ ସାମ୍ ଭାଇକି ଜଣେଇ ଦେବା ଉଚିତ। ନାଇଁ ଉଷାଦି, କିଛି ଲାଭ ହବନି। ସାମ୍ ଭାଇ ତାକୁ ବାହା ସାରିଲେଣି, ଏବେ ସେ ଶ୍ୟାମ ଭାଇଙ୍କ ସ୍ତ୍ରୀ, ଆଉ ଶ୍ୟାମ ଭାଇଙ୍କୁ ତାଙ୍କ ସ୍ତ୍ରୀ ବିଷୟରେ ଯାହା ବି କହିବା ସେ ଉଲ୍ଟା ବୁଝିବେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ତାଙ୍କ ଡ୍ୟାଡିଙ୍କ ଡେଥ୍ ହେଇଛି, ଏବେ ଏସବୁ ପ୍ରସଙ୍ଗ ଆଲୋଚନା କରିବା ସମୟ ନୁହଁ। ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଗୁଞ୍ଜନ ଠିକ୍ କହିଛନ୍ତି, ନୂଆ ନୂଆ ବାହାଘର ପରେ ଯିଏ ତା ୱାଇଫ୍ ଏଗେନଷ୍ଟରେ କହିବ ସେ ତା ଶତ୍ରୁ ହେଇଯିବ। ଉତ୍ସାଦି, ମୁଁ ତ ମନ କଥା ବୁଝିପାରୁଛି, ତମେ ଯାହା ଭାବୁଛ ସେଇଟା ଠିକ୍, ଆଉ ଅମୃତ ଗୁଞ୍ଜନ ବି ଯାହା କହିଲେ ତା ବି ଠିକ୍। ବଢି ଆସିଲା ବେଳେ ବାଲି ପକେଇଲେ ପାଣି ଅଟକେନି, ଓଲଟି ବାଲିକି ଧୋଇନି। ନନ୍ଦୁ ଚାଲ ଯିବା। ସବୁ ବୁଝିପାରୁଛି ମା, ତୋ ଜୀବନରେ ପୁଣି ଗୋଟେ ପରୀକ୍ଷା ଆସିଛି, ଆଉ ମୋର ଭରସା ଅଛି ତୁ ହାରିଯିବୁନି। ଧୀର ପାଣି ପଥର କାଟେ, ଯେତେବେଳେ ଯାହା କରିବା କଥା ବୁଝି ବିଚାରି କରିବୁ। ଧୈର୍ଯ୍ୟ ଧରିଥିଲେ ଦୁନିଆରେ ଏମିତି କିଛି ବି ଶକ୍ତି ନାହିଁ ଯେ ତତେ ହରେଇଦେବ। ସବୁ ପାରିବ ମା। ତମେ ଦୁଇ ଜଣ ମିଳିମିଶି ଚଳୁଥିବ, ଆଉ ତାକୁ ହୁସିଆର ଥିବ। ଭଗବାନ ତୁମ ସୁଖ ଅତୁଟ ରଖିଥାନ୍ତୁ ବାପା। ଆନନ୍ଦ ଯିବା। ଆସୁଛୁ। ମୁଁ ବି ଏବେ ଆସୁଛି। ସିମରନ ସେପଟେ ଏକୁଟିଆ ଅଛି, ସେ ମୋତେ ଖୋଜୁଥିବ। ଡୋଣ୍ଟ ୱରି ୟାର, ସବୁ ଠିକ୍ ହୋଇ ଯାଏଗା। ଓକେ, ମୁଁ ଏବେ ଆସୁଛି। ବାଏ। ଏବେ ଆମକୁ ସିରିୟସ୍ଲି ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ କୁଞ୍ଜନ, ଖାସ କରି ତମକୁ। ତମେ ଚିନ୍ତା କରନି ଉଷାଦି, ମୁଁ ସବୁ ମ୍ୟାନେଜ୍ କରିଦେବି, ସବୁ ଠିକ୍ ହେଇଯିବ। ତମେ କେହି ଏତେ ଟେନସନ୍ ନିଅନି। କେମିତି ମୁଁ ଟେନସନ୍ ହେବିନି କୁଞ୍ଜନ, କେମିତି? ଗୋଟାଏ ପଟେ ଏ କାବ୍ୟା କେବିର ଉପରେ ଏଠି ଆସିକି ରହିଛି, ଅନ୍ୟପଟେ ସେ ଦୀପିକା, ଗୋଟାଏ ପଟେ ନବୀନ, ଆଉ ଅନ୍ୟପଟେ ସେ ଜଗୁ ଗୁଣ୍ଡା ଆଉ ରଞ୍ଜିତ ମାମୁଁ। ମୁଁ ତ କିଛି ବୁଝିପାରୁନି, ଆମ ଭଲ ପାଇବାରେ ଏତେ ଶତ୍ର କ'ଣ ପାଇଁ? ଆମେ ତ କେବେ କାହାରି କ୍ଷତି କରୁନୁ।
will you marry me? ହେଲେ ଇଏ ଏମିତି ଗୋଟେ ଜାଣି ଯିଏ ନିଜ ଘରକୁ ଜାଳି ଦେବାକୁ ବସିଛି, ପୁଣି ସେଇ ଘରକୁ ତୋ ଘର ତାକୁ ଆଶ୍ରୟ ଦେଇଛି, ଭରସା ଦେଇଛି, ବିଶ୍ୱାସ ଦେଇଛି। ଆଉ ଡେରି କର ନା, ପୋଲିସକୁ ଫୋନ କର, ଆମେ ଦୁଇ ଜଣଙ୍କୁ ପୋଲିସରେ ଦେଖ। ତମେ ସେମିତି କରିପାରିବନି, ଆମ ପୋଲିସରେ ନବ, ପ୍ଲିଜ ନବ, ସେମିତି କରନି, ମୋ କଥା ଟିକେ ଭାବ। ମୁଁ ତ ଏତେବେଳ ଯାଏ ତତେ ଦୟା କରି ଆସିଥିଲି, ତୁ ନିଜେ ଡିସାଇଡ୍ କର କ'ଣ କରିବୁ। ନିଜେ ନିଜେ ଏ ଘରୁ ଚାଲିଯିବୁ ନା ମୁଁ ତୋତେ ଧକ୍କା ମାରି ଘରୁ ବାହାର କରିଦେବି। ଚାଲି ଚାଲିବୁ, ଆଉ ଗୋଟେ ମୁହୂର୍ତ୍ତ ତ ମୁହଁ ବି ମୁଁ ଦେଖିବାକୁ ଚାହୁଁନି। ଆପଣଙ୍କ ଦୟାରୁ ବାହାଘର ଆଗରୁ ତୋର ଅସର ଚେହେରା ମୋ ଆଗରେ ଖୋଲିଗଲା, ନହେଲେ ତ ମୁଁ ନିଜ ହାତରେ ମୋ ପୁଅର ଜୀବନକୁ ପଛାଡ଼ି ଦେଉଥିଲି। ଯେତିକି ଘୃଣାରେ ଅପମାନ ଦେଇ ମୋତେ ଘରୁ ବାହାର କରି ଦିଆଯାଇଥିଲା, ତାର ଶହେ ଗୁଣା ଘୃଣା ନେଇ ମୁଁ ଏ ଘରକୁ ଆସିଛି, ତାଠୁ ଆହୁରି ଶହେ ଗୁଣା ଅପମାନର ନିଆଁରେ ଜଳୁଛି ଏ କାବ୍ୟ। ଏବେ ସମସ୍ତେ ଦେଖିବେ କୁଞ୍ଚନ, ଉଷାନ, ନନ୍ଦୁ, ମନୋରଙ୍କା ଆଉ ସେ ସୁଜାତା ସମସ୍ତଙ୍କୁ ସେ ନିଆଁରେ ଜାଳି ପାଉଁଶ କରିଦେବେ। ଆଉ ଆଉ ସେ ଉଦ୍ଭବ ତାକୁ ତ ମୋ ପାଇଁ ଝିଅ ରହିବାକୁ ହବ, ମୋତେ ପ୍ରେମ କରିବାକୁ ହବ। ସରି ଡିଅର ହବି, ମୁଁ ଖୁବ୍ ଶୀଘ୍ର ତମକୁ ମୋ ଲାଇଫରୁ ଗୁଡ୍ ବାଏ କରିଦେବାକୁ ଯାଉଛି, କାରଣ ମୁଁ ତମ ସାନ ଭାଇକୁ ବହୁତ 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 ଭଲ ପାଏ। ତାକୁ ପାଇବା ପାଇଁ ହିଁ ମୁଁ ଏଠିକି ଆସିଛି ତମ ମାଧ୍ୟମରେ। ଅବଶ୍ୟ ଏମିତି କହିବାକୁ ଗଲେ ତମେ ମୋର ସ୍ୱାମୀ, କିନ୍ତୁ କେବଳ ଦୁନିଆ ଆଖିରେ, ତା ଛଡ଼ା ତମର ଓ ମୋର କିଛି ଲେନ୍ଦେନ ନାହିଁ।